ବହୁତ ସମୟରେ ଦେଖାଯାଏ, ଛୋଟ ପିଲାଙ୍କର ସ୍ମରଣ ଶକ୍ତି କମ୍ ହେବା ପାଇଁ ଲାଗୁଛି। ତେବେ ଏହି ସ୍ମରଣ ଶକ୍ତିକୁ କିଭଳି ଭାବେ ଆପଣମାନେ କମ୍ ହେବାରୁ ରୋକିପାରିବେ, ତାହାକୁ ନେଇ ଆଜିର ଏହି ଟିପ୍ସଟି। ଭିଟାମିନ୍ ବି 12 ବା କୋବାଲମିନ୍ ଛୋଟ ପିଲାଙ୍କ ଶରୀର ପାଇଁ ବେଶ ଉପଯୋଗୀ। ଏହାର ସ୍ତର ହ୍ରାସ ପାଇଲେ ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଇଥାଏ। ଅଳ୍ପ କିଛି କାମ କଲେ ହାଲିଆ ଲାଗେ। ଏହାର ଅଭାବରେ ଡିପ୍ରେସନ୍ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ତେଣୁ ଛୋଟ ପିଲାଙ୍କୁ ସୁସ୍ଥ ରଖିବା ପାଇଁ ସବୁବେଳେ ସେମାନଙ୍କୁ ସନ୍ତୁଳିତ ଆହାର ଦେବା ଆବଶ୍ୟକ। ଭିଟାମିନ୍ ବି 12 ଛୋଟମାନଙ୍କ ମସ୍ତିଷ୍କକୁ କ୍ରିୟାଶୀଳ କରେ। ଭିଟାମିନ୍ ବି 12 ଶରୀରରେ ମେଟାବୋଲିଜିମ୍ ବୃଦ୍ଧି କରାଇଥାଏ। ଫଳରେ ଛୋଟ ପିଲାଙ୍କ ଶରୀରରେ ଡିଏନ୍ଏ ଓ ଲୋହିତ ରକ୍ତ କଣିକା ତିଆରି କରିବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥାଏ। ମାଛ, ମାଂସ ଏବଂ ଅଣ୍ଡାରେ ପ୍ରଚୁର ପରିମାଣରେ ରହିଥାଏ ଭିଟାମିନ୍ ବି 12। ସେହିପରି ଶାକାହାରୀ ଖାଦ୍ୟ ମଧ୍ୟରେ କ୍ଷୀର, ପନିର, ସୋୟା ମିଲ୍କ, ଆଳୁ, ଗାଜର, ମୂଳା ଓ ବିଟ୍ରେ ଭିଟାମିନ୍ ବି 12 ପ୍ରଚୁର ପରିମାଣରେ ଥାଏ। ତେଣୁ ପ୍ରତିଦିନ ଛୋଟ ପିଲାଙ୍କ ଡାଏଟ୍ରେ ଭିଟାମିନ୍ ବି 12 ଯୁକ୍ତ ଖାଦ୍ୟକୁ ସାମିଲ କରିବା ନିହାତି ଆବଶ୍ୟକ। ତେବେ ଆପଣମାନେ ବି ଆଜି ହିଁ ଆପଣଙ୍କ ପିଲାଙ୍କ ଡେଲି ରୁଟିନରେ ଏହିସବୁ ଖାଦ୍ୟ ଆଡ଼୍ କରିନିଅନ୍ତୁ। ଆଶା କରି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।